ହ୍ୟାଲୋ ଗାଇସ୍ ମୋ ପ୍ରଧାନ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଆପଣମାନଙ୍କୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହୁଁଛି। ଦର୍ଶକ ଭାଇ ଓ ଭଉଣୀମାନେ, ମୁଁ ଗୋଟେ କନ୍ଧମାଳରୁ ବ୍ଲଗ୍ସ କରୁଛି, ଯାହାକି ଅତି ନିଚ ଆଦିବାସୀ ଲୋକମାନେ ଅଟୁ ଆମେ ଯେଉଁଥିରେ ବି ପାଦ ରଖୁ ଆମକୁ ସାହାଯ୍ୟ ସପୋର୍ଟ କୌଣସି ସ୍ଥାନରେ ମିଳେ ନାହିଁ, ଯାହାରି ଫଳରେ ଆମେ ଯେଉଁଠି ଯାଉ ସେଥିରେ ଆମେ ପୁରା ଫେଲ୍ ମାରିଥାଉ। ତ ସେଇଥିପାଇଁ ମୁଁ ଅନୁରୋଧ କରେ, ମୁଁ କନ୍ଧମାଳରୁ ମୁଁ ଯେଉଁ ବ୍ଲଗ୍ସ କରେ, ବିଶେଷ କରି କନ୍ଧମାଳରେ ଯାହା ବି ଦର୍ଶନୀୟ ସ୍ଥାନ ଗୁଡ଼ାକ ରହିଛି ବହୁତ ସୁନ୍ଦର ସୁନ୍ଦର, ଏବଂ ଗାଁ ମଧ୍ୟରେ ଯେଉଁ ସବୁ କାର୍ଯ୍ୟ ହୁଏ, ଚାଷବାସ ଆଉ ଆମେ ଯାହା କାର୍ଯ୍ୟ କରୁ ସେ ସବୁକୁ ଆପଣମାନଙ୍କ ସମ୍ମୁଖରେ ମୁଁ ଆମ ଫେସ୍ ୟୁଟ୍ୟୁବ୍ ମାଧ୍ୟମରେ ଜଣେଇବା ପାଇଁ ମୁଁ ଯାହା ବ୍ଲଗ୍ସ କରୁଛି। ତ ମୁଁ ଅନୁରୋଧ କରେ ଆପଣମାନଙ୍କୁ, ବିଶେଷ କରି ବହୁତରୁ ବହୁତ ଅଧିକରୁ ଅଧିକ ମୋ ପ୍ରଧାନ ବ୍ଲଗ୍ସ ୟୁଟ୍ୟୁବ୍